दशम श्रेणी SE2 एग्जाम ପାଇଁ ଓଡ଼ିଆର ପଦ୍ୟ ବିଭାଗରେ ଯୋଉଥିବା MCQ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ମଙ୍ଗଳେ ଆଇଲା ଉଷା ପ୍ରଥମ କ୍ୱେଶ୍ଚେନ୍ ମଙ୍ଗଳେ ଆଇଲା ଉଷା କବିତାର କେଉଁ କାବ୍ୟର ଅଂଶ? କ ଇନ୍ଦୁମତୀ, ଖ ତପସ୍ୱିନୀ, ଗ କେଦାରଗୌରୀ, ଘ କୀଚକବଧ। ଏହାର ଆନ୍ସର ହେଇଯିବ ତପସ୍ୱିନୀ। ମଙ୍ଗଳେ ଆଇଲା ଉଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? ମଙ୍ଗଳେ ଆଇଲା ଉଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? କ ହେଲା ମାନବ, ଖ ହେଲା ଈଶ୍ୱର, ଗ ହେଲା ଦେବତା, ଘ ହେଲା ଦାନବ। ଏହାର ଆନ୍ସର ହେଇଯିବ କ ମାନବ। ଏହାର ଆନ୍ସର ହେଇଯିବ କ ମାନବ। 3 ନମ୍ବର କବି ଗଙ୍ଗାଧରଙ୍କ ରଚନାର ମୌଳିକତା କ'ଣ? କ ପ୍ରାକୃତିକ ସୌନ୍ଦର୍ଯ୍ୟ, ଖ ପ୍ରାକୃତିକ ପ୍ରେମ, ପ୍ରାକୃତିର ଜୀବନ୍ତ ରୂପାୟନ ଏବଂ ଘ ଅଛି ପ୍ରାକୃତିକ ବିବିଧତା। ତ ଏହାର ଆନ୍ସର ହେଇଯିବ ଗ ପ୍ରକୃତିର ଜୀବନ୍ତ ରୂପାୟନ। ଆନ୍ସର ଗ। 4 ନମ୍ବର କବି ଗଙ୍ଗାଧର କବିତାରେ କେଉଁ ଗୁଣର ଅବତାରଣା କରିଛନ୍ତି? କ ପ୍ରେମ ସୁଲଭ, ଖ ଦାନ ସୁଲଭ, ଗ ସ୍ୱଭାବ ସୁଲଭ, ଘ ଜନ ସୁଲଭ। ଏହାର ଆନ୍ସର ହେଇଯିବ ଗ ସ୍ୱଭାବ ସୁଲଭ। 5 ନମ୍ବରକୁ ଯିବା ଆମେ ଉଷାଙ୍କ ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ପଦ୍ମକଢ଼, ନୀଳପଦ୍ମ, ମଉଳା ପଦ୍ମ ଏବଂ ପ୍ରସ୍ଫୁଟିତ ପଦ୍ମ। ଏହାର ଆନ୍ସର ହେଇଯିବ ଘ ପ୍ରସ୍ଫୁଟିତ ପଦ୍ମ। 6 ନମ୍ବର ନିମ୍ନଲିଖିତ କେଉଁ ପଦଟି ଉଷାଙ୍କର ମାର୍ଜିତ ବ୍ୟବହାରର ସୂଚନା ଦିଏ? କ ଦର୍ଶନର ତୃଷ୍ଣା ହୃଦୟରେ ବହି, କ ମୁକ୍ତାଧାରୀ ଉପହାର, ଗ କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏହାର ଆନ୍ସର ହେଇଯିବ ଗ କଳକଣ୍ଠ କଣ୍ଠେ କହିଲା। 7 ନମ୍ବର ଉଷାରାଣୀଙ୍କର ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଅଛି? ଭ୍ରମ, ବିଶ୍ୱାସ, ଜୀବନ, ଆଶ୍ୱାସନା। ଏହାର ଆନ୍ସର ହେଇଯିବ ଖ ବିଶ୍ୱାସ। 8 ନମ୍ବର କେଉଁ ସମୟରେ ଯୋଗ କରାଯାଏ? ଉଷା, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ର। ଏହାର ସଠିକ୍ ଆନ୍ସର ହେଇଯିବ କ ଉଷା। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। 9 ନମ୍ବର କ୍ୱେଶ୍ଚନ ପ୍ରଭାତ ସମୟର ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ମାର୍ତ୍ତଣ୍ଡ, ଅରୁଣ, ବିବର୍ତ୍ତନ, ରବି। ଏହାର ଆନ୍ସର ହେଇଯିବ ଖ ଅରୁଣ। କେଉଁମାନଙ୍କୁ ନବଜୀବନ ଦେବା ପାଇଁ ଉଷା ଆଗମନ କରିଛନ୍ତି? କ ମର୍ତ୍ତ୍ୟବାସୀ, ଖ ସ୍ୱର୍ଗବାସୀ, ଗ ପାତାଳବାସୀ, ଘ ବିଶ୍ୱବାସୀ। ଏହାର ଆନ୍ସର ହେଇଯିବ କ ମର୍ତ୍ତ୍ୟବାସୀ। ପ୍ରକୃତି କି ପ୍ରକାର ଭାବରେ ସୀତାଙ୍କୁ ସ୍ୱାଗତ କରୁଛନ୍ତି? କ ଅହମିକା, ଖ ସ୍ୱଭାବ ସୁଲଭ, ଗ ତମ ଗୁଣ ଏବଂ ଘ ଦୈବୀ ଗୁଣ। ଏହାର ଆନ୍ସର ହେଇଯିବ ଖ ସ୍ୱଭାବ ସୁଲଭ। 12 ନମ୍ବରକୁ ଆମେ ଯିବା। ଯୋଗେଶ୍ୱରୀ କିଏ? ଯୋଗେଶ୍ୱରୀ କିଏ? କ ହେଲା ଗୀତା, ଖ ହେଲା ତପସ୍ୱିନୀ, ଗ ହେଲା ଉଷା, ଘ ହେଲା ଅନୁକମ୍ପା। ଏହାର ଆନ୍ସର ହେଇଯିବ ଗ ଉଷା। 13 ନମ୍ବର ମାଗଧ କ'ଣ? କ ଦୂତ, ଖ ଭାଟ, ଗ ରାଜା, ଘ ପ୍ରଜା। ତ ଏହାର ସଠିକ୍ ଆନ୍ସର ହେଇଯିବ ଗ ରାଜା। 14 ନମ୍ବର ଘ ଲଳିତ ସ୍ୱର କାହାର? କୁମ୍ଭାଟୁଆ, ଭ୍ରମର, ସମୀର, କଜଳପାତି। 14 ନମ୍ବର ହେଇଯିବ ଘ କଜଳପାତି। ମୁନିମାନଙ୍କର ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? କ ମର୍ତ୍ତ୍ୟ ସ୍ୱର୍ଗ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗ ପାତାଳ ମର୍ତ୍ତ୍ୟ। ଏହାର ସଠିକ୍ ଆନ୍ସର ହେଇଯିବ କ ମର୍ତ୍ତ୍ୟ ସ୍ୱର୍ଗ ପାତାଳ। 16 ନମ୍ବର ସର୍ପ କେଉଁଥିରେ ଶୁଣେ? କର୍ଣ୍ଣ, ଚକ୍ଷୁ, ମୁଖ, ନାକ। 16 ନମ୍ବର ହେଇଯିବ ଖ ଚକ୍ଷୁ। ଏଇଥିରେ ଟିକେ କ୍ଲାରିଫିକେସନ ଦଉଛି। ସର୍ପ ଯୋଉ ଥାଏ ସେଇ ସର୍ପ କ'ଣ ହୁଏ ନା ଯୋଉ ଟିଭି ମାନଙ୍କରେ ଆପଣମାନେ ଦେଖିଥିବେ ଯୋଉ ସାଉଣ୍ଡଟା ଯୋଉ ହୁଏ ସେ କ'ଣ ସେ ସାଉଣ୍ଡଟା ଶୁଣିକି ଯୋଉ ସର୍ପଟା ଯୋଉ ଧାଇଁକି ଆସେ ସେ ତାର କିଛି କାନ ନଥାଏ, କାନରେ ସେ ଶୁଣି ନଥାଏ। ସେ ଯୋଉ ଭାଇବ୍ରେଟ୍ ଯୋଉ ହୁଏ ଯୋଉ ସେଇ ଭାଇବ୍ରେଟ୍ ହେବା ଦ୍ୱାରା ସେ ଜାଣିପାରିଥାଏ ଏବଂ ସେଇଟାକୁ ଜାଣିକି ସେ ଆସିଥାଏ। ତ ସର୍ପର କାନ ନଥାଏ, ସେ ବଧିର ସେ ଶୁଣିପାରେ ନାହିଁ, ସେ ଭାଇବ୍ରେଟ୍‌କୁ ଫିଲ୍ କରିକି ଆସିଥାଏ। ବେଦର ପ୍ରଥମ ଶବ୍ଦ କ'ଣ? 17 ନମ୍ବର ରହିଲା ବେଦର ପ୍ରଥମ ଶବ୍ଦ କ'ଣ? କ ଅଛି ନମଃ, ଖ ଅଛି ତପ, ଗ ଅଛି ଓଁ, ଘ ଅଛି ସ୍ୱାହା। ତ 17 ନମ୍ବର ହେଇଯିବ ଆନ୍ସର ଗ ଓଁ। 18 ନମ୍ବର ହେଉଛି ବୀଣାର ଶବ୍ଦ କିପରି? ଝଙ୍କାର, ନାଦ, ସ୍ୱନ ଏବଂ ସୁଷୁରି। ଏହାର ଆନ୍ସର ହେଇଯିବ କ ଝଙ୍କାର। 19 ନମ୍ବର କାହାର ପ୍ରଭାବରେ ଆଶ୍ରମବାସୀଙ୍କର ଶକ୍ତି ବର୍ଦ୍ଧିତ ହେଲା? ବୀଣା ଝଙ୍କାର, ମନ୍ତ୍ର, ବେଦଧ୍ୱନି, ଓଁକାର। ଏହାର ସଠିକ୍ ଆନ୍ସର ହେଇଯିବ 19 ନମ୍ବରର ଖ ମନ୍ତ୍ର। 20 ନମ୍ବରକୁ ଯିବା ଆମେ। ସୀତାଙ୍କୁ ମାଙ୍କ ପରି ଲାଲନ ପାଳନ କରୁଥିବା ତପସ୍ୱିନୀଙ୍କ ନାମ କ'ଣ? ଉଷା, ସରସ୍ୱତୀ, ଅନୁକମ୍ପା, ବ୍ରହ୍ମଚାରିଣୀ। କ'ଣ ହବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଗ ଅନୁକମ୍ପା। ନେକ୍ସଟକୁ ଯିବା ଆମେ। 21 ନମ୍ବର ଅନୁକମ୍ପା କେଉଁ ବିଧିରେ ଉଷାଙ୍କୁ ଦର୍ଶନ ଦେବା ପାଇଁ କହିଥିଲେ? ସ୍ୱାମୀ, ମା, ଅତିଥି, ଅତିଥି, ସ୍ୱାମୀ, ମା, ମା, ସ୍ୱାମୀ, ଅତିଥି, ସ୍ୱାମୀ, ଅତିଥି, ମା। ୟାର ଆନ୍ସର ହେଇଯିବ କ ସ୍ୱାମୀ, ମା, ଅତିଥି। ସ୍ୱାମୀ, ମା, ଅତିଥି। ତାପରେ ଆମେ ଯିବା 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚନ ହେଲା ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? କ ପାଖରେ ପାଇ, କମ୍ ମର୍ଦନ କରି, କୋଳ କରି, ଗେଲ କରି। ୟାର ଆନ୍ସର ହେଇଯିବ ଗ କୋଳ କରି। ଜନକ ନନ୍ଦିନୀ କିଏ? ଜନକ ନନ୍ଦିନୀ କିଏ? ଉଷା, ଜାନକୀ, ଅନୁକମ୍ପା, ତପସ୍ୱିନୀ। ୟାର ଆନ୍ସର ହେଇଯିବ ଖ ଜାନକୀ। ପଦ୍ମିନୀଙ୍କୁ
କାହାଙ୍କ ସହିତ ତୁଳନା କରାଯାଇଛି? ଉଷା, ସୀତା, ସୁନ୍ଦରୀ ସ୍ତ୍ରୀ, ସୂର୍ଯ୍ୟ। यार आंसर हम घ घ नहीं यार आंसर है 24 नंबर ख सीता सहित तुलना करा जायछि। 25 नंबर काहांकर मंगल कामना पाई सीता उषाଙ୍କୁ अनुरोध करिसेंती रामचंद्र वाल्मीकि अनुकंपा तमसा। यार आंसर है क रामचंद्र। कवितारे रघुवंशिक काहांक उद्देश्य कुहा जायछि? रामचंद्र, लक्ष्मण, अयोध्यवाणी, कौशल्या। एटा है रामचंद्र। रवि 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 आगमनर वार्ता किए प्रचार करिसेंती? क सूर्य, ख मुनिगण, ग उषा, घ सीता। यार आंसर है ग 27 ग उषा। नेक्स्ट आम जा 28 नंबर सूर्यंकर ज्योति किए आहरण करे? उषारु कोमल चरण, सीतांकर कोमल चरण, तमसांकर कोमल चरण, अनुकंपांकर कोमल चरण। यार आंसर है उषारु कोमल चरण। यार आंसर है उषारु कोमल चरण। तापर 29 नंबर पढ़ा आश्रम धात्री क्या कहुई? आश्रम धात्री क्या कहुई? सीता, तपस्विनी, तमसा, मुनिकन्या। कौन हम आंसर? यार आंसर है तमसा। आश्रम धात्री बोली तमसा को कहुई। 30 नंबर तमसा केउ नयन सीता आगमन को अपेक्षा करते? मीन, शुभ, क्षीण, राजीव। यहाँ हम मीन। सीता को स्वागत करने तमसा कौन जाली देते? मंगल दीपाली, बही, आलोक, अग्नि। कौन जाली देते? ना मंगल दीप जाली देते। मंगल प्रदीप किए? मंगल प्रदीप किए? मीन नयन, प्रभाती तारा, तमसा और उषा। यार आंसर है ख प्रभाती तारा। 33 नंबर क्वेश्चन को मुनिकन्या मानकर केउ आचरण में सीता प्लावित हेले? आदर, आग्रह, अनुकंपा, क्रूर। यार आंसर है आदर। तमसा केउ कर सीता को आलिंगन कले? क पल्लव, ख तरंग, ग पद्म, घ हब कुसुम। 34 आंसर हम ख तरंग। तमसा केउ कर सीता को आलिंगन कले? ना तरंग। तापर आम नेक्स्ट जा जगबंधन हरा जो आम कविता रही तार क्वेश्चन केते गुडे आम डिस्कसन करबा। तो यार प्रथम क्वेश्चन है कवि अनंत पट्टनायक केउ जिले में जन्मग्रहण करते? तो कवि अनंत पट्टनायक खोर्धा अच्छी ऑप्शन, पुरी अच्छी, गंजाम अच्छी, मयूरभंज अच्छी। तो यहाँ आंसर हम क खोर्धा। नवजुग साहित्य संसदर केउ अधिवेशन में यही कविताटी प्रारंभिक संगीत रूपे गान करा जायतिला? 4th, 5म, 1म, 3 1म। केउ कविता पुस्तक पर कवि अनंत पट्टनायक केंद्र साहित्य एकाडेमी पुरस्कार पाइथिले? रक्तशिखा, अवान्तर, किंचित, छाईर, छटा। यहाँ अवान्तर। 4 नंबर क्वेश्चन कपिर समाज गठन करा कथा कवितारे कुहाଯାଇଛି? कपिर समाज गठन करा कथा कवितारे कुहाଯାଇଛି? संभ्रांतशाली, वित्तशाली, शोषणयुक्त, शोषणमुक्त और श्रेणीहीन। यार आंसर है घ शोषणमुक्त और श्रेणीहीन। 5 नंबर जागबंधन हरा कवितारे कहार जयगान करा जायछि? क साम्यवाद, मानववाद, उग्रवाद, जातीयतावाद। यार सठिक आंसर है ख मानववाद जयगान करा जायछि। 6 नंबर कवि अनंत पट्टनायक केबे जन्मग्रहण करथिले? 1912, 1913, 1918 और 1800 सॉरी 1912, 1913, 1813 और 1812। तो यार सठिक आंसर है 1912। 7 नंबर आम 7 नंबर है अनंत पट्टनायक केउ समय कवि थे? स्वाधीनता परवर्ती, स्वाधीनता पूर्ववर्ती, स्वाधीनता मध्यवर्ती, स्वाधीनता समय। तो ये थे स्वाधीनता परवर्ती। नेक्स्ट जी 8 नंबर बंधनहरा यह क्यों मानक उद्देश्य कहुई? वृद्ध, तरुण, शिशु, किशोर। यार सठिक आंसर है ख तरुण। कौन लोप करने कवितार कहुई? सतीदाह प्रथा, जाति उपजाति, बाल्य विवाह, धनी गरीबर भेदभाव। आंसर है यार ख जाति उपजाति। 10 नंबर केउठारे मरण संगीत गाइबा कवि कहिसेंती? जन्म द्वारे, श्मशान रे, मरण द्वारे, घरे। यार सठिक आंसर है ग मरण द्वारे मरण संगीत गाइबा कथा कवि कहिसेंती। 11 नंबर दुख ज्वाला किपरि प्रशमित हेब? हुड़हुड़ी शब्द रे, महामानवर बाणी रे, महामानवर शंख शब्द रे, महामानवर संगीत रे। यार सठिक आंसर है महामानवर शंख शब्द रे। मनीष मुंडरू कौन पोछिबा कवि कहिसेंती? संचित अपमान, संचित दुख, संचित धन, संचित पाप। आंसर है संचित अपमान। केउठारे निर्झर सृष्टि करने कहुई? नदी, पहाड़, घर, मरुपथरे। मरुपथरे कवि कहिसेंती निर्झर सृष्टि करने। सन्धानी यही शब्दटी केउ मानक उद्देश्य कहुई? तरुण गोष्ठी कहुई, बुद्ध गोष्ठी उद्देश्य कहुई, नारी गोष्ठी, छात्र गोष्ठी। 14 नंबर सठिक आंसर है तरुण गोष्ठी है। कवि एठारे तरुण गोष्ठी को ही से माने कवितार से वर्णना कर सन्धान पथरे कौन मुंड टेक बोली कवि कहिसेंती? क फूल, ख कंटा, ग फूलहार और घ हब गछ।
ତ 15 ନମ୍ବର ସଠିକ ଆନ୍ସର ହେବ କଣ୍ଟା। 16 ନମ୍ବରକୁ ଆମେ ଯିବା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? କ ଅନ୍ଧାର, ଖ ଆଲୋକ, ଗ ହସ ଏବଂ ଘ ହେଉଛି ଦୁଃଖ। ଏହାର ସଠିକ ଆନ୍ସର ହେଇଯିବ ଖ ଆଲୋକ। ଯେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆଲୋକର ଧାରା ଖେଳାଇବା ପାଇଁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। ନେକ୍ସଟକୁ ଆମେ ଯିବା। ଆମେ କେବଳ ଆନ୍ସର ଗୁଡ଼ିକୁ ପଢ଼ିବା। ସବୁ ଅପସନ ଗୁଡ଼ିକୁ ପଢ଼ିଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ତ 17 ନମ୍ବର क्वेश्चन देखिबा जे केउं पर्वतକୁ ତରୁଣ ମାନେ ଚୂର୍ଣ୍ଣ କରିପାରିବେ? କେଉଁ ପର୍ବତକୁ ତରୁଣ ମାନେ ଚୂର୍ଣ୍ଣ କରିପାରିବେ? यार ସଠିକ ଆନ୍ସର ହେଇଯିବ କ ପୀଡନ। ପୀଡନର ପର୍ବତକୁ ତରୁଣ ମାନେ ଚୂର୍ଣ୍ଣ କରିପାରିବେ। ତାପରେ 18 ନମ୍ବରକୁ ଆମେ ଯିବା। ତନ୍ଦ୍ରା ପରଶ କେଉଁ ଶବ୍ଦର ଅର୍ଥ? ତନ୍ଦ୍ରା ପରଶ ଏହି ଶବ୍ଦର ଅର୍ଥ କଣ? କଷ୍ଟ, ଆଳସ୍ୟ, ପରିଶ୍ରମ, ନିଦ୍ରା। ଆଳସ୍ୟ ହେଇଯିବ यार आंसर। ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? ଚନ୍ଦ୍ରତପନ ତାରା। ମରୁପଥରେ କଣ ସୃଷ୍ଟି କରିବା ପାଇଁ କହିଛନ୍ତି? ନିର୍ଝର। ଭବିଷ୍ୟତର ତରୁଣମାନେ କଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଜାଗ୍ରତ କଲେ। 22 ନମ୍ବର ନବୀନ ଯୁଗର ତରୁଣ ଡେସ୍ ଶୂନ୍ୟସ୍ଥାନ ପୂରଣ କର। ଜାଗରେ। ନବୀନ ଯୁଗର ତରୁଣ ଜାଗରେ। ସ୍ୟନ୍ଦନ କବିତାରେ ଏହାର ଅର୍ଥ କଣ? ସ୍ୟନ୍ଦନ କବିତାରେ ଏହାର ଅର୍ଥ କଣ? ଘର, ରଥ, ଦୁଃଖ, ଜାତି। ଏହାର ଅର୍ଥ ହେଇଯିବ କଣ ନା ରଥ। ସମ୍ମୁଖେ ତବ ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମ୍ମୁଖେ ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା 24 ନମ୍ବର ହେଇଯିବ ଗ। ଏହାର ଆନ୍ସର ତବ କହିଲେ ତରୁଣ ଅର୍ଥରେ ଏଠି କୁହାଯାଇଛି। ତବ ମାନେ ତୁମର, ତବ ମାନେ ଏଠି ତୁମର। ତ ସମ୍ମୁଖେ ତବ ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଏହାର ସଠିକ ଆନ୍ସର ହେଇଯିବ ତବ। ଭୁବନ ହସାଇବା ପାଇଁ କଣ ଛିନ୍ନ କରିବା ପାଇଁ କୁହାଯାଇଛି? ଭୁବନ ହସାଇବା ପାଇଁ କଣ ଛିନ୍ନ କରିବା ପାଇଁ କୁହାଯାଇଛି? 25 ନମ୍ବର ଆନ୍ସର ହେଇଯିବ ଘ ନିଦ୍ରା। ଭୁବନ ହସାଇବା ପାଇଁ ନିଦ୍ରା ଛିନ୍ନ କରିବା ପାଇଁ କୁହାଯାଇଛି। यार आंसर तरुण हब जान एथिरे कवि कहते चूर्ण करुड़े स्यंदन तब पीड़नर पर्वत है तरुण। हम नेक्स्ट क्वेश्चन को जीवा। सर्वंसहा माटी। सर्वंसहा माटीर प्रथम क्वेश्चन। सर्वंसहा माटी कविताटी केउं पुस्तकरू आनीत? एटा केउं पुस्तकरू आनीत? माटी पानी पवन। माटी पानी पवन पुस्तकरू एटा आनीत। संचयन पुस्तक ପାଇଁ कवि केउं पुरस्कार पाइथिले? संचयन पुस्तक ପାଇଁ कवि पाइथिले ओडिशा साहित्य एकाडेमी पुरस्कार। कवि विद्युत प्रभा देवी केबे मृत्युवरण करथिले? 1977 मसिहारे से मृत्युवरण करथिले। माटी माँ को कहा सह तुलना करा जायछि? माटी माँ को कहा सहित तुलना करा जायछि? तो माँ सहित तुलना करा जायछि। कविଙ୍କ सृष्टिरे केउं भावर परिप्रकाश घटिछि? कविଙ୍କ सृष्टिरे केउं भावर परिप्रकाश घटिछि? उपरोक्त समस्त जीवन बोधर मध्य परिप्रकाश घटिछि, आध्यात्मिकतार मध्य घटिछि एवं जीवन बोध एवं देशप्रति मध्य घटिछि। तेणु यार सठिक आंसर ହେଇଯିବ ଉପरोक्त समस्त। ଆମେ नेक्स्ट क्वेश्चन को ଯିବା। 6 नंबर क्वेश्चन। 6 नंबर सरब शब्दर गद्य रूप लेख। कौन हबो यार गद्य रूप? सर्ब। सरब ସହଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏଠି ହେଇଯିବ ମାଟି ମା। ମାଟି ମା ସଭିଙ୍କୁ କଣ ସମାନ ଭାବରେ ବାଣ୍ଟି ଦେଇଛି? ରାଗ, ରୋଷ, ହସ, ସ୍ନେହ। ତ କଣ ବାଣ୍ଟି ଦେଇଛି? ସେ ସ୍ନେହ ବାଣ୍ଟି ଦେଇଛି। ଦେହରେ ବଳ ଆଣିବା ପାଇଁ ମାଟି ମା କଣ ଯୋଗାଇ ଦେଇଛି? ମିଠା ପାଣି। କଣ ଯୋଗାଇ ଦେଇଛି? ମିଠା ପାଣିରେ ଯୋଗାଇ ଦେଇଛି। ମାଟି ମାର ଶରୀର କିପରି କୋମଳ? କଅଁଳ ପତ୍ର ପରି। ଯୋଉ ପତ୍ର ଆମେ ଦେଖୁଛୁ ସେଇ ପତ୍ର ଭଳିଆ କଅଁଳ ତାର ଶରୀର ଆମର ମାଟି ମା। 11 ନମ୍ବର କବିତାରେ କେଉଁ ଚାବିକାଠି ହଜିଯିବା କୁହାଯାଇଛି? କବିତାରେ କେଉଁ ଚାବିକାଠି ହଜିଯିବା କଥା କୁହାଯାଇଛି? ତ यार आंसर ହେଇଯିବ ଚେତନାର ଚାବିକାଠି ହଜିଯିବା କଥା କୁହାଯାଇଛି। ସରବ ସହଣୀ ଏହାର ଅର୍ଥ କଣ? ଏହାର ଅର୍ଥ ହେଇଯିବ ସବୁ କିଛି ସହିବାରେ ନିପୁଣ। ସବୁ କିଛି ସହିବାରେ ନିପୁଣ। 13 ନମ୍ବର क्वेश्चन। ମାଟି ମାର ଶରୀର କେଉଁ ଉପାଦାନକୁ ନେଇ ଗଠିତ? ପାହାଡ଼ ପଥରକୁ ନେଇ ଗଠିତ। ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? ପୋଖରୀ, ପାହାଡ଼, ନଦୀ, ସମୁଦ୍ର। यार आंसर कौन हम ना नदी एवं समुद्र। कवितारे କାହାକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି? ଦୁଃଖକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି। ଗଛଲତାର ଫଳ ଆମ ଦେହରେ କଣ ଭରି ଦେଇଛି? ଗଛଲତାର ଫଳ ଆମ ଦେହରେ ତୃପ୍ତି ଭରି ଦେଇଛି। ଆମର ଅଳିଅର ଦଳି କିଏ ସହିଥାଏ? ଆମର ଅଳିଅର ଦଳି ମା ସହିଥାଏ। କାହାର ଡାକ ଶବ୍ଦରେ କବିଙ୍କର ବୁକୁ ଫୁଲି ଉଠେ? କୋଇଲି, ବଣପକ୍ଷୀ, କାଉ, କଜଳପାତି। यार आंसर कौन हम? ବଣପକ୍ଷୀ। ବଣପକ୍ଷୀର ଡାକରେ କବିଙ୍କର ବୁକୁ ଫୁଲି ଯାଇଥାଏ, ତାଙ୍କର ଛାତି ଫୁଲି ଯାଇଥାଏ।
କାହାର ଡାକ ଶବ୍ଦରେ କବିଙ୍କର ବୁକୁ ଫୁଲି ଉଠେ, ଏଇଟା ଆମେ ଡିସ୍କସନ୍ କଲା। ବଣ ପକ୍ଷୀ ହବ। ତାପରେ ଆମେ 19 ନମ୍ବର ଯିବା। 19 ନମ୍ବର ହେଲା ମାଟି ମା ଠାରୁ କଣ ପାଇବାକୁ କବି ନିବେଦନ କରିଛନ୍ତି? ସେ ଧୈର୍ଯ୍ୟ ପାଇବା ପାଇଁ ନିବେଦନ କରିଛନ୍ତି। 20 ନମ୍ବର, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? କାହାର ହିତ ପାଇଁ? ଏ ଜଗତର ହିତ ପାଇଁ କବି ଦୁଃଖ ସହିବେ ବୋଲି କହିଛନ୍ତି। ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କଣ ନିନ୍ଦା ହେବ? କଣ ନିଦା ହେବ? ନିନ୍ଦା ନାହିଁ, ନିଦା ହେବ। ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କଣ ନିଦା ହେବ? ଛାତି, ତାଙ୍କର ଛାତି ନିଦା। କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? ସେ ବୀରଭୂମି ବୋଲିକିରି ଭାରତକୁ କହିଛନ୍ତି। ଏହି ଜନ୍ମରେ କଣ କରିଥିବାରୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି? ସେ କଣ କରିଥିବାରୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି? ତପ, ଅନେକ ତପସ୍ୟା କରିକି, ତପ କରିକି ସେ ସବୁ ବୁଲି ଆସିଛନ୍ତି। କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଉଛନ୍ତି? ମଣିଷରେ ଥିବା ଯୋଉ ସୁପ୍ତ ଦିବ୍ୟ ଚେତନା, ସେଇ ଚେତନାଟାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 24 ନମ୍ବର କ୍ୱେଶ୍ଚନ, ଯେ କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନାକୁ। କ 25 ନମ୍ବର, କଣ ପାଇଁ ମାଟି ମା ନଈ ସମୁଦ୍ରରେ ହସକଥା ଭରି ଦେଇଛି? କଣ ପାଇଁ? ମନ ସୁଖ ପାଇଁ। 26 ନମ୍ବର, କାହାର ଆଦେଶରେ କବି ନିଜକୁ ପରିଚାଳିତ କରିବାକୁ ଚାହିଁଛନ୍ତି? ମାଟି ମାର ଅନ୍ତର। 24 ନମ୍ବର ଆନ୍ସର ହେବ ମାଟି ମାର ଅନ୍ତର। କାହାର ଜୟଗାନ କରି କବି ଆନନ୍ଦରେ ଫୁଲି ଉଠିଛନ୍ତି? ମାଟି ମାର। କାହାର ଜୟଗାନ? ନା ମାଟି ମାର। 28 ନମ୍ବର, ମାଟି ମାର ଦୁଃଖକୁ କବି କାହା ସହ ତୁଳନା କରିଛନ୍ତି? ମାଟି ମାର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ସକାଳ ସହିତ ତୁଳନା କରିଛନ୍ତି। କିଏ ଡାକିଲେ କବିଙ୍କର ମାଟି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? କିଏ ଡାକିଲେ କବିଙ୍କର ମାଟି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? ସରଗ। ସରଗ ଡାକିଲେ ମଧ୍ୟ କବିଙ୍କର ମାଟି ମାର କାଖକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଯେ ଦେହ ଦୁଃଖ ଦୂର କରିବା ଲାଗି ମାଟି ମା କଣ ସାଇତି ରଖିଛି? ଦେହ ଦୁଃଖ ଦୂର କରିବା ଲାଗି ସେ ଚେରିମେଳି ଓସ୍ତ ସାଇତି ରଖିଛି। ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? ଯୋଉ ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଅଛନ୍ତି, ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1926 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କବି କାହାକୁ ମା ବୋଲି କହିଛନ୍ତି? କବି ମାଟିକୁ ମା ବୋଲିକି କହିଛନ୍ତି। ତ ଧନ୍ୟବାଦ। ଏଇଟା ଥିଲା ଆମର ଓଡ଼ିଆର କେତେ ଗୁଡ଼ିଏ MCQ, ଯାହା 10ମ ଶ୍ରେଣୀ SE2 ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ।